ଆଜିର ଘଟଣାକ୍ରମ ଉପରେ ସମସ୍ତଙ୍କର ନଜର ଥିଲା, ସାରା ରାଜ୍ୟବାସୀଙ୍କର ନଜର ଥିଲା ଯେ କଳାହାଣ୍ଡିରେ ମୁଖ୍ୟମନ୍ତ୍ରୀଙ୍କ ସଭାରେ କ'ଣ ଘଟୁଛି। ଯୋଉ ମନ୍ତ୍ରୀଙ୍କୁ ନେଇକି ଗଲା ମାସେ ଧରି ବିବାଦ ଲାଗି ରହିଛି, ଘରୋଇ ବିଭାଗ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କରଙ୍କୁ ନେଇକି ତାଙ୍କୁ ମଞ୍ଚରେ ମୁଖ୍ୟମନ୍ତ୍ରୀ ଅନୁମତି ଦେଉଛନ୍ତି ନା ନାହିଁ ମଞ୍ଚରେ ବସିବା ପାଇଁ ଏବଂ ବକ୍ତବ୍ୟ ରଖିବା ପାଇଁ, ସବୁ କଳ୍ପନା ଜଳ୍ପନାର ଅବସାନ ଘଟିକି ଯାହା ଦେଖାଗଲା ଶେଷରେ ସେ ମନ୍ତ୍ରୀଙ୍କୁ ଆଲାଉ କରାଗଲା, ସେ ମୁଖ୍ୟମନ୍ତ୍ରୀଙ୍କ ସହିତ ମଞ୍ଚ ତୟାର କଲେ ଏବଂ ବକ୍ତବ୍ୟ ମଧ୍ୟ ରଖିଲେ। ତେଣୁ ଇଏ ସମ୍ପୂର୍ଣ୍ଣ ରୂପେ ବର୍ତ୍ତମାନ ଇଏ ଗୋଟିଏ ନୂଆ ତରିକା ବୋଲି କୁହାଯିବ, ଯାହା ଆମେ 22 ବର୍ଷ ଭିତରେ ଶାସନ ଭିତରେ ଦେଖିନଥିଲେ ଯେ ମୁଖ୍ୟମନ୍ତ୍ରୀଙ୍କର ଯୋଉ ଜିରୋ ଟଲରାନ୍ସ ଥିଲା। ଅନେକ ସମୟରେ ମୁଖ୍ୟମନ୍ତ୍ରୀ ସାମାନ୍ୟ ଅଭିଯୋଗ ଆସିଲେ ମଧ୍ୟ ତାକୁ ଟଲେରେଟ୍ କରୁନଥିଲେ ଏବଂ ତାକୁ ଜନମତକୁ ସମ୍ମାନ ଦେଇକି ଯେଉଁଭଳି ଭାବରେ ଆକ୍ସନ ଗ୍ରହଣ କରୁଥିଲେ, ବର୍ତ୍ତମାନ କୋଉଠି ନା କୋଉଠି ଆକ୍ସନ ମୁଡ୍ରେ ମୁଖ୍ୟମନ୍ତ୍ରୀ ନାହାନ୍ତି, ଏଭଳି ଗୋଟେ ସନ୍ଦେଶ ଯାଉଛି ନିଶ୍ଚିତ ଭାବରେ। ଏବଂ କଥା ହଉଛି ଗୋଟିଏ କଥା ଏଠି ସ୍ପଷ୍ଟ କରିଦିଆଯାଇପାରେ, ଆଇନ ତ କୌଣସି ବାଧା ନଥିଲା ମଞ୍ଚ ତୟାର କରିବାରେ, ଜଣେ ମନ୍ତ୍ରୀ ଦିବ୍ୟଶଙ୍କରଙ୍କୁ ମଞ୍ଚରେ ବସେଇବାରେ, କିନ୍ତୁ ରାଜନୀତି ହେଉଛି ନୀତି ଓ ନୈତିକତାର ଆଧାର ଉପରେ ରାଜନୀତି ପ୍ରତିଷ୍ଠିତ ହୋଇଥାଏ। ଏବଂ ଜଣେ ରାଜନୀତି ଯେତେବେଳେ କରୁଛନ୍ତି, ଯେଉଁମାନେ ରାଜନୀତି କରୁଛନ୍ତି ସେମାନେ ଆଇନ କାନୁନ ଅପେକ୍ଷା ନୀତି ନୈତିକତାକୁ ସବୁବେଳେ ବେଶୀ ସମ୍ମାନ ଦିଅନ୍ତି। ଯେତେବେଳେ କୌଣସି ପ୍ରସଙ୍ଗରେ ବିବାଦୀୟ ପ୍ରସଙ୍ଗରେ କେହି ଛନ୍ଦି ହେଇଯାଆନ୍ତି ଏବଂ ଯାହାଙ୍କୁ ନେଇକି ସନ୍ଦେହର ବାତାବରଣ ସୃଷ୍ଟି ହେଇଥାଏ, ସେ ସନ୍ଦେହ ଲୋକଙ୍କ ମନରୁ ଦୂର କରିବା ପାଇଁ ସେ ସାମୟିକ ଭାବରେ ନିଜର ଦାୟିତ୍ୱରୁ ସମ୍ମାନର ସହ ଓହରି ଯିବାର ଅନେକ ନଜିର ରହିଛି, ଭାରତବର୍ଷ ରହିଛି, ଓଡ଼ିଶାରେ ମଧ୍ୟ ରହିଛି। କିନ୍ତୁ ଆମେ ବର୍ତ୍ତମାନ ଯାହା ଦେଖିଛୁ, ଯାହା ଯୋଉ ଷ୍ଟାଣ୍ଡ ବର୍ତ୍ତମାନ ଦିବ୍ୟଶଙ୍କରଙ୍କୁ ନେଇକି ମୂଳରୁ ଦଳ ଗୋଟେ ଆଭିମୁଖ୍ୟ ଗ୍ରହଣ କଲା ଯେ ନାହିଁ ଦିବ୍ୟଶଙ୍କରଙ୍କୁ ସମର୍ଥନ କରାଯିବ ଏବଂ ତାଙ୍କୁ ଫୁଲ୍ ପ୍ରୋଟେକ୍ସନ୍ ଦିଆଯିବ, ତା ଉପରେ ଆଜି ମୁଖ୍ୟମନ୍ତ୍ରୀ ଏକ ପ୍ରକାର ମୋହର ଲଗେଇଛନ୍ତି ଏବଂ ତାଙ୍କ ସଭାରେ ତାଙ୍କୁ ବସିବା ପାଇଁ ଅନୁମତି ଦେଇଛନ୍ତି। ତେଣୁ ବର୍ତ୍ତମାନ ଏକ ପ୍ରକାର ଜଣାପଡ଼ିଲା ବିରୋଧୀ ଭର୍ସେସ୍ ଶାସକ, ଇଏ ଗୋଟେ ବର୍ତ୍ତମାନ ଟକ୍କର ମୋଡ଼କୁ ଆସିଗଲା ଯେ କୌଣସି ପରିସ୍ଥିତିରେ ବିରୋଧୀଙ୍କ କଥାରେ ଦବିବା ମୋଡ଼ରେ ଶାସକ ଦଳ ନାହିଁ ବା ମୁଖ୍ୟମନ୍ତ୍ରୀ ଚାହୁଁନାହାନ୍ତି ବା ବିଜେଡି ଚାହୁଁନି ଯେ ବିଜେଡି ଅପୋଜିସନକୁ କୌଣସି କ୍ରେଡିଟ୍ ଦେବା ପାଇଁ, ଏବଂ ଅପରପକ୍ଷରେ ଅପୋଜିସନ ମଧ୍ୟ ନଛୋଡ଼ବନ୍ଧା କଂଗ୍ରେସ ହଉ ବା ବିଜେପି ହଉ ସେମାନେ ମଧ୍ୟ ଆକୁ ଗୋଟେ ପ୍ରସଙ୍ଗ ଭାବରେ ଧରି ନେଇଛନ୍ତି। ଏବଂ ଆଗାମୀ ଦିନରେ ଯେଭଳି ଭାବରେ ଆଜି ଆଲାଉ କରାଗଲା ଦିବ୍ୟକିଶୋର ସିଂହଙ୍କୁ ବସିବା ପାଇଁ ମଞ୍ଚରେ, ତାଙ୍କୁ ନେଇକି ଆଗାମୀ ଦିନରେ ନିଜର ଆଚରଣାତ୍ମକ କାର୍ଯ୍ୟକ୍ରମକୁ ଆହୁରି ବ୍ୟାପକ କରିବା ପାଇଁ ବିରୋଧୀ ଦଳମାନେ ନିଷ୍ପତ୍ତି ନେଇଛନ୍ତି। ତେଣୁ ଏଇ ଯୋଉ ସାମ୍ନାସାମ୍ନି ବର୍ତ୍ତମାନ ଟକ୍କର ବଢିବାର ଯୋଉ କ୍ରମ, ଆଜି ମାସ ଠିକ ମାସକ ପୁରୁଛି, ଯାହା ଜଣାପଡୁଛି ଯେ ଆଗାମୀ ଦିନରେ ଏଇ ମମିତା ପ୍ରସଙ୍ଗକୁ ନେଇ ଓଡ଼ିଶା ରାଜନୀତି ଆହୁରି ସରଗରମ ରହିବ। ରାଜନୀତି ତ ସରଗରମ ରହିବ, କିନ୍ତୁ ଯେଉଁ କଥା ଆମେ ଆଜି ଆଲୋଚନା କରୁଛୁ ଶ୍ରୀଯୁକ୍ତ ମହାନ୍ତି, ଯେଉଁ କଥା ମୁଁ କହୁଥିଲି ଯେ ଆମେ ପୂର୍ବରୁ ମଧ୍ୟ ଦେଖିଛୁ ବା ବିଗତ ଦିନରେ ଅନେକ ଘଟଣା ନଜର ରହିଛି ଯେଉଁଥିରେ କି ଶାସକ ଦଳରେ ଟିକେ ଭୁଲ କଲେ ସେମାନଙ୍କୁ ପାଖରେ ବସିବାକୁ ଦିଆଯାଉନଥିଲା, ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉଥିଲା, ସେମାନଙ୍କୁ ବହିଷ୍କାର କରାଯାଉଥିଲା, କିନ୍ତୁ ଆଜି ମଞ୍ଚରେ ନିଜ ପାଖରେ ବସାଇବା ତାପରେ ଅଭିଭାଷଣ ରଖିବା, ଇଏ କୋଟା କୋଟି ନିନ୍ଦନୀୟ ନୁହଁ କି? ଦେଖନ୍ତୁ, ନିଶ୍ଚିତ ଭାବରେ ତାକୁ ଭିନ୍ନ ଦୃଷ୍ଟିରେ ତ ଦେଖାଯାଉଛି ନିଶ୍ଚିତ ଭାବରେ, କାରଣ ମୁଖ୍ୟମନ୍ତ୍ରୀଙ୍କର ଯୋଉ କାର୍ଯ୍ୟ କରିବାର ତରିକା ତା ଉପରେ ସମସ୍ତଙ୍କର ନଜର ଥିଲା, ସମସ୍ତଙ୍କର ଭରସା ମଧ୍ୟ ରହିଥିଲା ଯେ ମୁଖ୍ୟମନ୍ତ୍ରୀ ନିଶ୍ଚିତ ଭାବରେ ଏଭଳି ଏକ ବିବାଦୀୟ ପ୍ରସଙ୍ଗରେ କୌଣସି ଅନୁମତି ଦେବେ ନାହିଁ ଯାହାକୁ ନେଇକି ଫର୍ଦର ଆହୁରି କମ୍ପ୍ଲିକେସନ ସୃଷ୍ଟି ହେବ, ଆହୁରି ବିବାଦ ବଢିବ। କିନ୍ତୁ ଯାହା ଜଣାପଡ଼ିଲା ଯେଭଳି ଭାବରେ ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ଦେଖନ୍ତୁ ଗୋଟେ ସସ୍ପେନ୍ସ ଲାଗି ରହିଥିଲା, ପ୍ରଥମ କଥା ହେଲା ଦିବ୍ୟଶଙ୍କର ସେ ମିଟିଂକୁ ଯିବେ କି ନାହିଁ, ଦିବ୍ୟଶଙ୍କର ପ୍ରଥମ କଥା ଯଦି ଯିବେ ତାଙ୍କୁ ମଞ୍ଚ ଉପରକୁ ଆଲାଉ କରାଯିବ ନାହିଁ, ଯାହା ଜଣାପଡ଼ୁଥିଲା ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ଯୋଉ ସନ୍ଦେଶ ମିଳୁଥିଲା ହୁଏତ ମଞ୍ଚ ଉପରକୁ ସେ ଯାଏ ନଯିବାର ମଧ୍ୟ ଏଭଳି ସମ୍ଭାବନା ଥିଲା, କିନ୍ତୁ ଶେଷରେ ସବୁ କଳ୍ପନା ଜଳ୍ପନାର ଅବସାନ ଘଟିଛି ଏବଂ ତାକୁ ଆଲାଉ କରାଗଲା। ତେଣୁ ନିଶ୍ଚିତ ଭାବରେ ଆକୁ ସ୍ୱାଭାବିକ ଭାବରେ ଲୋକଙ୍କ ଭିତରେ ମଧ୍ୟ ଗୋଟେ ପ୍ରଶ୍ନ, ବିରୋଧୀଙ୍କ ଭିତରେ ତ ପ୍ରଶ୍ନ ରହିବ ନିଶ୍ଚିତ ଭାବରେ ଯେ ଏଇ ଯୋଉ ପରମ୍ପରା ବର୍ତ୍ତମାନ ଓଡ଼ିଶାରେ ଆରମ୍ଭ ହେଲା, ଅତୀତରେ ଅନେକ ଉଦାହରଣ ରହିଛି, ମୁଁ କହୁଛି ଯେତେବେଳେ କୌଣସି ବିବାଦୀୟ ପ୍ରସଙ୍ଗରେ କୌଣସି ବିବାଦୀୟ ନେତାଙ୍କୁ ସୁରକ୍ଷା ଦିଆଯାଏ ତାର ପରିଣତି ଅତି ଜଘନ୍ୟ ହେଇଛି, ଏବଂ ଯେଉଁଥିପାଇଁ ଆଜି ସମାଲୋଚନା କରାଯାଉଛି ଜାନକୀ ବାବୁଙ୍କ ଶାସନ ସମୟରେ, କଂଗ୍ରେସ ମଧ୍ୟ ସ୍ୱୀକାର କରୁଛି ଯେ ଯେଉଁଭଳି ଭାବରେ ସେହି ସମୟରେ ସୁରକ୍ଷା ଦିଆଯାଇଥିଲା ଆଡଭୋକେଟ୍ ଜେନେରାଲଙ୍କୁ, ଯାହାର ପରିଣତି କଂଗ୍ରେସକୁ ଭୋଗିବାକୁ ପଡ଼ିଲା, ଏକଥା କଂଗ୍ରେସର ନେତାମାନେ ଖୋଲାଖୋଲି କହୁଛନ୍ତି। ତେଣୁ ସେହି ସମୟର ସେହି ରାଜନୀତିକୁ ଯେଉଁମାନେ ବିରୋଧ କରୁଥିଲେ ଆଜି ଏହି ପ୍ରକାର ରାଜନୀତିକୁ କିଭଳି ସମର୍ଥନ କରୁଛନ୍ତି ସେ ମଧ୍ୟ ଗୋଟେ ବିରାଟ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏବଂ ଇଏ ଗୋଟେ ନିଶ୍ଚିତ ଭାବରେ କୁହାଯିବ ଯେ ଆଗକୁ ବିବାଦ ଆହୁରି ଜଟିଳ ହେବ, ଏବଂ ଇଏ ଟକରା ଟକରି ଶାସକ ବିରୋଧୀ ମଧ୍ୟରେ ଯୋଉ ଆମ୍ନାସାମ୍ନା ହେବାର ଯୋଉ ପ୍ରକ୍ରିୟା ବର୍ତ୍ତମାନ ଓଡ଼ିଶାରେ ଆରମ୍ଭ ହୋଇଛି, ଯାହା ଜଣାପଡୁଛି ପଞ୍ଚାୟତ ନିର୍ବାଚନ ପର୍ଯ୍ୟନ୍ତ, ପୌର ନିର୍ବାଚନ ପର୍ଯ୍ୟନ୍ତ ଏଇ ଇସ୍ୟୁ କଣ୍ଟିନ୍ୟୁ କରିବ।